ହଉଛି ଆସ ମୁଁ କହିଲି ଯିବି ଆଉ ମୁଁ ଜାଣିନି ଆଜିର ଏହି ଶୁଭ ସନ୍ଧ୍ୟାରେ ମୟୂରଭଞ୍ଜ ଉତ୍ସବରେ ଉପସ୍ଥିତ ଥିବା ଏ ମଞ୍ଚ ଉପରେ ସମସ୍ତ ଗୁରୁଜନ ମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୀତ କାକର ଭିତରେ ବସିଥିବା ସମସ୍ତ ଅଡିଏନ୍ସ ଭାଇ ଓ ଭଉଣୀ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମୟ ବେଶୀ ନେବାନି କାହିଁକି ନା ଏଠି ବହୁତ କାର୍ଯ୍ୟକ୍ରମ ରହିଛି ଘଟିଗଲାଣି ଆହୁରି ଘଟିଯିବ। ମୁଁ ଜାଣିଛି ବୋଧେ ଡାଇଲଗ ଏଠି କହିବି ଯିବି। ବାଲେଶ୍ୱର ମାଟି ମୟୂରଭଞ୍ଜ ମାଟି ହେଲା କଳାର ମାଟି। ଏ ମାଟିରେ ବହୁତ ଉର୍ବରତା ଅଛି। ଏଠି ଘରେ ଘରେକା ଘରେ ଭିତରେ ଜଣେ କଳାକାର ସୃଷ୍ଟି ହୁଅନ୍ତି। ଏ ହେଲା ଭଗବାନଙ୍କର ସୃଷ୍ଟି। ତେଣୁ ଯେମିତି ବାଲେଶ୍ୱର ମାଟି ଏବଂ ମୟୂରଭଞ୍ଜ ମାଟିର କଳାକାର ସୃଷ୍ଟି ହେଉଛନ୍ତି ସେମିତି ସୃଷ୍ଟି ହେଇ ଚାଲିଥିବେ। ବେଶୀ କିଛି କହିବିନି ଡାଇଲଗ ବୋଧେ କହୁଛି ସଂଯୋଗକୁ ଆସୁଛି ସଞ୍ଜୟ ଭୋଳ ଆପଣମାନେ ଜାଣିଥିବେ। ସଞ୍ଜୟ ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକୁ ବଞ୍ଚା ଅଜଡରେ ପିଲା ମା ତାକୁ କହେ ଶୋଇପଡ଼ରେ ମୁନା ଅଜଡ ହନା। ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ ଖାଇବାର ପେଶା ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ। ଧନ୍ୟବାଦ ସମୟ ହେଇଗଲାଣି ଆମେ ଯିବା ଆମର